ଭିଜିଲାନ୍ସ ସାଲରେ ଆଇସିଡିଏସ୍ ସୁପରଭାଇଜର ଦଶ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୁଟୁରଖୁମାର ସେକ୍ଟର ସମ୍ମାନିତ ଶିଶୁ ବିକାଶ ଯୋଜନାର ସୁପରଭାଇଜର କୁରୁମାଚୁଆଁର ଅଙ୍ଗନୱାଡ଼ି କର୍ମୀ ସିମନ୍ତିନୀଙ୍କ ପାଖରୁ ଅକ୍ଟୋବର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବିଲ୍ ପାସ୍ କରାଇଦେବାକୁ କହି ଦଶ ହଜାର ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ କୋରାପୁଟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଅଙ୍ଗନୱାଡ଼ି କର୍ମୀ। ତେବେ ଆଜି ତାଙ୍କ ଭଡ଼ାଘରୁ ଦଶ ହଜାର ଟଙ୍କା ଲାଞ୍ଚ ନେଉଥିବା ସମୟରେ ନୂଆପଡ଼ା ଭିଜିଲାନ୍ସ ଡିଭିଜନ ଦୀନବନ୍ଧୁ ବେହେରାଙ୍କ ସମେତ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସୁପରଭାଇଜରଙ୍କ ବାସଭବନରୁ ନଗଦ ଟଙ୍କା ସହ ସୁନା ଅଳଙ୍କାର ଏବଂ ବିଭିନ୍ନ କାଗଜପତ୍ର ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।